ଆପଣ ତ ବି ଖବର ପାଉଥିବେ ଆମର ବାହୁଡ଼ାଯାତ୍ରାର ନୀତିକ୍ରାନ୍ତି ଆମର ନିର୍ଦ୍ଧାରିତ ଆମର ନୀତି ନିର୍ଘଣ୍ଟ ଅନୁସାରେ ଚାଲୁଅଛି। କିଛି ସମୟରେ ମଙ୍ଗଳ ଆରତୀ ଭିତରେ ଆରମ୍ଭ ହେବ ଏବଂ ସମସ୍ତ ସମ୍ପୃକ୍ତ ସେବାୟତ ମଧ୍ୟ ପ୍ରସ୍ତୁତିରେ ମଜୁଦ ଅଛନ୍ତି। ତ ଆମେ ଆଶା କରିବା କି ଆମର ଯେଉଁ ଧାର୍ଯ୍ୟ ସମୟ ସୀମା କିମ୍ବା ତା ପୂର୍ବରୁ ଆମେ ପ୍ରଭୁ ଆମର ଏଥର ଆଜି ଧାଡ଼ି ପହଣ୍ଡି ହେବ, ତ ଆମର ପହଣ୍ଡି ବିଜେ ସେବାଟି ଆରମ୍ଭ ହେବ। ତତ୍ସହିତ ସମସ୍ତ ଆପଣ ଦେଖିବେ ସମସ୍ତ ପ୍ରସ୍ତୁତି ଅଛି, ଯେହେତୁ ଟିକିଏ ଆମର ବର୍ଷା ପାଗ ମଧ୍ୟ ଅଛି, ଲୋକ ଭକ୍ତମାନେ ଧୀରେ ଧୀରେ ସମାଗମ ଏଠି ହେଉଛନ୍ତି ଏବଂ ଆମେ ଆଶା କରୁଛୁ ପହଣ୍ଡି ବିଜେ ପାଖାପାଖି ଆମେ ଭକ୍ତଙ୍କର ବହୁମାତ୍ରାରେ ସମାଗମ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଆଜି ରଥ ବାହୁଡ଼ା ଯାତ୍ରା ଯେଉଁ ଅଛି ତାକୁ ଆମେ ସୁରୁଖୁରୁ ଭାବରେ ସମ୍ପନ୍ନ କରିପାରିବା ବୋଲି ଆଶା କରୁଛୁ। ଆପଣଙ୍କର ତ ଅଲରେଡ଼ି କଟକଣା ଅଛି କି ଆମର ରଥରେ ଅଣସେବାୟତ କୁହନ୍ତୁ କିମ୍ବା ଯେଉଁମାନଙ୍କର ସେଇଠି ରହିବାର କୌଣସି କାମ ନାହିଁ ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ରହିବ ଏବଂ ମୋବାଇଲ ଫୋନ୍ ଉପରେ ବି ଆମର ଯେଉଁ ବ୍ୟାନ୍ ଅଛି ତାକୁ କଡ଼ାକଡ଼ି ଭାବରେ କେମିତି ଲାଗୁ କରାଯିବ ତା ଉପରେ ଏକ ସମସ୍ତ ସମ୍ପୃକ୍ତ ନିଯୋଗ ସହିତ ବୈଠକ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ ମୌଜୁଦ ଥିଲେ। ତ ଡେଫିନେଟଲି ଆମେ ତାକୁ ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ତାକୁ ଆମେ କିନ୍ତୁ କେମିତି ବି ତାକୁ କଡ଼ାକଡ଼ି ଭାବରେ ତାକୁ ଆମେ ଆଜି ପାଳନ କରିବା। ଯାଞ୍ଚ ତ ମୁଁ କହିଲି ଯେମିତି ଆମର ସେବାୟତ ସମ୍ପୃକ୍ତ ଅଛନ୍ତି, ଆମେ ତ ଚାହିଁବୁ କି ସେଲ୍ଫ ଡିସିପ୍ଲିନ୍ କିମ୍ବା ତାଙ୍କ ସହଯୋଗରେ ହେଉ, ଅଥଚ ଆମେ ତାକୁ ଏନ୍ଫୋର୍ସ କରିବୁ ଏବଂ ଆମେ ଭିଡ଼ିଓ ଫୁଟେଜ୍ ମଧ୍ୟ ରଖିବୁ ଏଣ୍ଡ ସମ୍ପୃକ୍ତ ସେବାୟତ ବିରୁଦ୍ଧରେ ଆମର ଯଦି କିଏ ବି ଅବମାନନା କରେ ଆମର SGTA ର ନିୟମାବଳୀ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।